ଏଥରକ ରଜ ପୂର୍ବରୁ ପହଞ୍ଚି ଯାଇଥିଲୁ ଆସି ବାପାଙ୍କ ଘରେ। ସକାଳୁ ସକାଳୁ ଆମେ ତିନି ଭଉଣୀ ବାହାରି ପଡ଼ିଲୁ ବୁଲିବାକୁ। ସକାଳର ସେ ଥଣ୍ଡା ପବନ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଓ ଗାଁର ସେଇ ଚିରପରିଚିତ ପରିବେଶ ମନକୁ ଖୁବ୍ ଖୁସି କରିଦେଉଥିଲା। ହସ, ମଜା ଓ ଅନେକ ପୁରୁଣା ସ୍ମୃତିରେ ଗାଁ ଦାଣ୍ଡ ଖାଲି ଫାଟି ପଡ଼ୁଥିଲା। ଏହି ସମୟରେ ଦେଖା ହେଇଗଲେ କିଛି ବିଶେଷ ଲୋକମାନେ। ଏମାନେ ହିସାବରେ ମୋ ଜେଜେମା ହେଲେ ମଧ୍ୟ ଏମାନେ ହେଲେ ମୋର ଗାଁରେ ସବୁଠାରୁ ଭଲ ସାଙ୍ଗ। ଏହି ହସ ମଜା ଭିତରେ କେତେବେଳେ ରାତି ପାହି ଆସି ସକାଳ ହେଲାଣି। ମା ପୋଡ଼ ପିଠା କରିସାରିଲା ପରେ ତାକୁ ଖଣ୍ଡେ ଖଣ୍ଡେ ଖାଇ ସମସ୍ତେ ବାହାରି ପଡ଼ିଲୁ ଦୋଳି ଖେଳିବା ନିଶାରେ। ସତରେ ଖୁସି ବଡ଼ ବଡ଼ ଜିନିଷରେ ନୁହେଁ, ନିଜ ଲୋକମାନଙ୍କ ସହ ବିତାଇଥିବା ଏମିତି ଛୋଟ ଛୋଟ ମୁହୂର୍ତ୍ତରେ ହିଁ ଲୁଚି ରହିଥାଏ। ଏହି ରଜ ଆମକୁ ପୁଣି ଥରେ ମନେ ପକାଇଦେଲା, ସମୟ ବଦଳିବା ସଙ୍ଗେ ସଙ୍ଗେ ବୟସ ସିନା ବଢ଼ିଯାଇଛି, କିନ୍ତୁ ଜୀବନର ଅନୁଭବ, ଜେଜେମାର ସାଥୀ, ଏହା ହିଁ ଜୀବନର ସବୁଠୁ ସୁନ୍ଦର ଖୁସି।